ଗଭୀର ଦୁଃଖ ସହିତ ଆମେ ଘୋଷଣା କରୁଛୁ ଯେ ଲୋକପ୍ରିୟ ଗାୟକ ହ୍ୟୁମେନ୍ ସାଗରଙ୍କ ଦେହାନ୍ତ ଘଟିଛି। ଅଧିକ ସୂଚନା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମେନ୍ ସାଗରଙ୍କ ନିଧନ ସୋମବାର ଦିନ ଏଠାକାର All India Institute of Medical ରେ ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ବୋଲି ସ୍ୱାସ୍ଥ୍ୟ ସଂସ୍ଥାନର ଜାରିକୃତ ବିଜ୍ଞପ୍ତିରେ କୁହାଯାଇଛି। ବୟସ 36 ବଛର ସାଗରଙ୍କୁ ଶୁକ୍ରବାର ଦିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କାହିଁକିନା ସେ ଦ୍ୱିପାର୍ଶ୍ୱିକ pneumonia, acute chronic liver, multi organ dysfunction syndrome ସହିତ ବିଭିନ୍ନ ଜଟିଳତାରେ ପୀଡ଼ିତ ଥିଲେ। ସେ ରାତି 9ରେ ଶେଷ ଶ୍ୱାସ ଗ୍ରହଣ କଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଗରଙ୍କ ଅକାଳ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରି କହିଛନ୍ତି, "ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମେନ୍ ସାଗରଙ୍କ ପରଲୋକ ଖବର ଶୁଣି ହୃଦୟ ବିଦୀର୍ଣ୍ଣ ହେଲି। ତାଙ୍କ ଦେହାନ୍ତ ଆମ ସଙ୍ଗୀତ ଓ ସିନେମା ଜଗତ ପାଇଁ ଅପୂରଣୀୟ କ୍ଷତି। ଶୋକସନ୍ତପ୍ତ ପରିବାରକୁ ମୋର ସମବେଦନା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓମ୍ ଶାନ୍ତି।" ବିପକ୍ଷ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ସାଗରଙ୍କ ହୃଦୟସ୍ପର୍ଶୀ ସଙ୍ଗୀତ ଅନେକ ଶ୍ରୋତାଙ୍କ ହୃଦୟକୁ ଛୁଇଁଥିଲା ଏବଂ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କ ଅବଦାନ ସଦା ସ୍ମରଣୀୟ ରହିବ। ଭୁବନେଶ୍ୱରର ବିଜ୍ଞପ୍ତିରେ କୁହାଯାଇଛି ଯେ ଅତ୍ୟାଧୁନିକ ଚିକିତ୍ସା ଏବଂ ବିଶେଷଜ୍ଞ ଡାକ୍ତର ଦଳଙ୍କ ନିରନ୍ତର ଚେଷ୍ଟା ସତ୍ତ୍ୱେ ସାଗରଙ୍କ ଶରୀର ଚିକିତ୍ସାକୁ ପ୍ରତିକ୍ରିୟା ଦେଉନଥିଲା ଏବଂ 17 ନଭେମ୍ବର ରାତି 9ରେ ସେ ପରଲୋକ କରିଥିଲେ। ସେ 14 ନଭେମ୍ବରରେ ବିଲାଟେରାଲ ନିମୋନିଆ, ଡିଲାଟେଡ୍ କାର୍ଡିଓମାୟୋପାଥି ସହ ଗୁରୁତର systolic dysfunction, multi organ dysfunction syndrome, refractory shock, ଗଭୀର ଶ୍ୱାସକ୍ରିୟା ବିଫଳତା, acute kidney injury, encephalopathy, hepatopathy, thrombocytopenia ଓ କୋଆଗୁଲୋପାଥି ସହିତ ଭର୍ତ୍ତି ହୋଇଥିଲେ। ବଲାଙ୍ଗୀର ଜିଲ୍ଲାର ତିତଲାଗଡ଼ରେ ଜନ୍ମ ହୋଇଥିବା ସାଗର ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କ ଭାବନାପୂର୍ଣ୍ଣ ଗାୟନ ଶୈଳୀ ପାଇଁ ଅତ୍ୟନ୍ତ ପ୍ରସିଦ୍ଧ ଥିଲେ ଏବଂ ରୁ ଅଧିକ ଓଡ଼ିଆ ଗୀତକୁ କଣ୍ଠ ଦେଇଛନ୍ତି। ଦୟାକରି ତାଙ୍କ ପରିବାର ପ୍ରତି ଆପଣଙ୍କ ପ୍ରାର୍ଥନା ଓ ସମବେଦନା ମନ୍ତବ୍ୟରେ ଲେଖନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।